ସେ କଥା ସେ କ'ଣ କହିବ, କେଉଁଠି ଘୋଷଣା ହେଲାଣି, ଇଲେକ୍ସନ୍ ଘୋଷଣା ହେଲାଣି, ଇଲେକ୍ସନ୍ ଘୋଷଣା ହେଇନି, ସେ ପର୍ଯ୍ୟନ୍ତ ତାର ଚାକିରି ଅଛି, ରିଜାଇନ୍ କରିଛି, ଆକ୍ସେପ୍ଟ ହେଲା ବୋଲି କହୁଛନ୍ତି, ଏପର୍ଯ୍ୟନ୍ତ ଅର୍ଡ଼ର ପାଇନି। ସେ ଆଗ ରେଜିଗ୍ନେସନ୍ ଆକ୍ସେପ୍ଟ ଅର୍ଡ଼ର ପାଉ, ତାପରେ କେଉଁ ଦଳକୁ ଯିବ, କ'ଣ କରିବ, କେଉଁ ଦଳ ଲୋକ ସେବା କରିବାକୁ ସୁବିଧା ହେବ ଚିନ୍ତା ହେବ। ଏପର୍ଯ୍ୟନ୍ତ କିଛି ଫାଇନାଲ କେଉଁ ଦଳର କିଛି ସ୍ଥିର ହେଇନି। ଆଏ ମୁଁ ବାପା ତାର, ମୁଁ ମରିବି କଂଗ୍ରେସରେ, 50-60 ବର୍ଷ ହେଲା କଂଗ୍ରେସରେ ଅଛି, ଏବଂ ମୋ ବଡ଼ ପୁଅ ବି ସିଦ୍ଧାର୍ଥ, ସେ ବିଶ୍ୱରେ ନାଁ କରିଛି, 7-8 ବଡ଼ ପାହାଡ଼ରେ ଚଢ଼ି ମାଉଣ୍ଟେନ୍ରେ ପତାକା ଉଡ଼େଇକି ଆସିଛି, ଜାତୀୟ ପତାକା, ଜଗନ୍ନାଥ ପତାକା, ଆଇରନ୍ ମ୍ୟାନ୍, ଇଏ 150 ଗଲାଣି ଏୟାର ଇଣ୍ଡିଆ କ୍ୟାପ୍ଟେନ୍ ସାନ ମନ୍ମଥ। ଆଗ କାମ କରନ୍ତୁ, ଆରେ ଯେ ସେମାନେ ହାଇଲି କ୍ୱାଲିଫାଏଡ଼, ବିଦେଶ ବୁଲିଛନ୍ତି, ତାଙ୍କ ମନକୁ ଯେଉଁଟା ହଉ ସେ କହୁଛନ୍ତି, କୁହନ୍ତୁ, ତାକୁ ଭଗବାନ ଶକ୍ତି ଦେଇଛନ୍ତି, ଜ୍ଞାନ ଦେଇଛନ୍ତି, ଧନ ଦେଇଛନ୍ତି, ମାନ ଦେଇଛନ୍ତି। ଆରେ ଆମେ ମୁଁ ଠିଆ ହେଇଥିଲୁ ଗୋଟେ ଖଣ୍ଡିଆ ସାଇକେଲ ଧରି 70 ଟଙ୍କାରେ, ସେ ମୁଁ 67 ବର୍ଷିଆରେ ଚେୟାରମ୍ୟାନ୍, ଆଉ ସେ ତ ଏଇନା କେଉଁ ଗାଁକୁ ଗଲେ ଯଦି କେଉଁ ଖଣ୍ଡିଆ ଘର ଗରିବ ଲୋକଟା ଦେଖୁ ତିଆରି କରିଦେଉଛନ୍ତି, କେଉଁ ସ୍କୁଲରେ ପାଣି ନେଇଯିବ ବୋଲି ଲଗେଇ ଦେଉଛନ୍ତି, କେଉଁଠି ଟ୍ରାନ୍ସଫର୍ମର ହାତରୁ ଲଗେଇ ଦେଉଛନ୍ତି, ସବୁ ଫରେନରେ ଚାକିରି କରି 2 ପଇସା କମେଇ ଜ୍ଞାନ ଅର୍ଜନ କରି ଆସିଛନ୍ତି। ସେ ଆଗ ଲୋକ କାମ କରନ୍ତୁ, ନା ସେ ଦୁଇଟା ଯାକ ଖରାପ ଲୋକ ନୁହଁ, କଂଗ୍ରେସ କ'ଣ ଖରାପେ, ତା ବାପା କ'ଣ ଖରାପେ, ରାହୁଲ ଗାନ୍ଧୀ କ'ଣ ଖରାପ, ଶରତ ପଟ୍ଟନାୟକ ଖରାପ, ସେ ସମୟ ହଉ, ଟିକେଟ୍ ଦେଲେ ବେଳକୁ ଜଣାପଡ଼ିବନି କିଏ କେଉଁଥିରୁ ଠିଆ ହେବ, କିନ୍ତୁ ସାନ ପୁଅ ଠିଆ ହେବ ଜଟଣୀରୁ, ଅଲବତ୍ ଠିଆ ହେବ ଜଟଣୀ MLA ପାଇଁ, ବଡ଼ ଠିଆ ହେବ ନିମାପଡ଼ାରୁ, ଦଳ ଛାଡ଼ ସେତେବେଳକୁ ମୁଁ ଫାଇନାଲ୍ କରିବି କେଉଁଠୁ ଠିଆ ହେବ କିଏ। ଏଇନା ଆଗ କାମ କରନ୍ତୁ, ଆଗ ସେବା କାର୍ଯ୍ୟ ଚାଲିଛି ଚଲାଅ, ତାପରେ ଦେଖିବା କ'ଣ ହେବ, କେଉଁଠୁ କିଏ ଚଢ଼ିବ, କିଏ କିଏ ତାରିବ, କିଏ କେଉଁଠି ମାରିବ, ସେ ମୁଁ କେମିତି କରିବି, ମୁଁ କଂଗ୍ରେସ ଲୋକ, କଂଗ୍ରେସ ସପୋର୍ଟ କରିବି ନା, ଅନ୍ୟ ଦଳ ମୁଁ କେବେ କରିବି, ଇମ୍ପସିବୁଲ।